ମୁଁ ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ଭିଡ଼ିଓ ଯଦି ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ଆଉ ବହୁତ ସାରା ଲାଇକ୍ ସେୟାର୍ କମେଣ୍ଟ ବହୁତ ସାରା ଭଲ ପାଇବା ସପୋର୍ଟ ବହୁତ ସାରା କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଏଇଟା ସଣ୍ଡେରେ, ଏଇଟା ଆଜି ସଣ୍ଡେ, ଏଠି ମୁଁ ରୋଷେଇ ଦେଖିଲେ ପିଆଜ ଭାଜୁଥିଲି, ପିତା ଶାଗ, ଯେଉଁ ପିତା ଶାଗ ନାହିଁ ମ କଢ଼ ଭାଜିବି, ପିତା କଢ଼ ଆଣିଥିଲେ ତ କହିଲେ ଭାଜେ, ଭିଡ଼ିଓ ଷ୍ଟାର୍ଟ କର। ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋତେ କହିଲେ ଭାଜିକି ଏଇଟା ଗୋଟେ ରେସିପି ପିତା କଢ଼ଟା ସେୟାର କର, ସେଥିପାଇଁକା ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ସେପଟେ ଭାତ ବସେଇଛି, ଡାଲି ବି ହେଇଗଲାଣି, ଡାଲି କରିସାରିଲିଣି। ଆଉ ଏଠି ପିତାକଡ଼ ପିଆଜ ଭାଜିଲି, ପିଆଜ ଟିକେ ମାନେ ନରମ ହେଲା ବେଳକୁ ତା'ଦେହରେ ପିତାକଡ଼ ଧୋଇ ପାଣି ଛାଣିକି ପକେଇଦେଲି। ଆକୁ ଟିକେ ଅଧିକା ତେଲ ଦେଇକି ପୁରା ପୋଡ଼ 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 ପୁରା ମୁସମୁସ ଲାଗିବ କରିବ। ବୋଉ ଖାଇବାକୁ ଭଲ ପାଆନ୍ତି, ଇଏ ଖାଇବାକୁ ଭଲ ପାଆନ୍ତି, ମୁଁ ସେ ବେଶୀ ଟାଇମ୍ ଆମର ଗଛରେ ହେଲେ ମାନେ ଅଧିକାଂଶ ଟାଇମ୍ ଆଣିବେ, ସେମିତି ଭାଜେ ଭାତ ଖାଇବେ ବୋଉ, ଇଏ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ପିତା କଲରା ଭଜା ହେଲେ ମସଲା ଦିଆ ଭଜା ଖଣ୍ଡେ ଦୁଇ ଖଣ୍ଡ ଖାଇବି, ଆଉ କଢ଼ ହେଲେ ବି ସେ ଥରେ ଦୁଇ ଥର ବାଟିକି ନେବି ସେଥିରୁ। ଆଉ ଆଳୁ ବଡ଼ ଆଳୁ ମିଶେଇକି ରୁଟି, ଆଉ କଖା ଡଙ୍କ ରାଇତା ସକାଳ ହେଇଥିଲା ଖାଇବି, ଖୋଲିକି ଭାତ ବସେଇକି ଟାଇମ୍ ପାଖାପାଖି 12 ପାଖାପାଖି ହେଇଥିଲା କି ଏମିତି କ'ଣ ହେଇଥିଲା, ଖାଇକି 12 ପାଖାପାଖି ମୁଁ ଯେତିକି ସବୁ ରୋଷେଇ ସାଢ଼େ ବାର ପାଖାପାଖି ଭଜାଟା ହେଲା ଖୋଲିକି ଖାଇବେ। ଆଉ ବସିକି ଦେଖିବି, ଗରମ ବି ଲାଗିଲାଣି ପ୍ରବଳ, ପକା ଆଉ ମସଲା କଷୁଛି, କ'ଣ ଜିରା ସୋରିଷ ଏଇ ତ ଶିମଳ ଭଜାରେ ପିଆଜ ଏଗୁଡ଼ାକୁ ବାଟିଥିଲି, ତାକୁ କଷୁଛି। ଆପଣମାନେ ଭିଡ଼ିଓକୁ ବହୁତ ସାରା ଗଳ୍ପ ସପୋର୍ଟ ବି କରନ୍ତୁ। ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 2:00, ଆଉ ରୋଷେଇ ତ ଆପଣମାନଙ୍କୁ ଦେଖେଇଥିଲି, ବହୁତ ଜଲ୍ଦି ରୋଷେଇ ସରିଲାଣି। ଭାତ ଟିକେ ତଳେ କିଏ ରଖିଛି, ରୋଷେଇ କେତେ ସରିଲାଣି ତ ଆପଣମାନଙ୍କୁ ଦେଖେଇଥିଲି 12:30 ଆଉ ଏଇଟା ହେଉଛି ଭାତ ବାଡ଼ି ଭଉଣୀ ଅମ୍ବେଲା ଭାତ ବାଡ଼ି। ଏଇଟା କ'ଣ ହେଲା, ଏଇଟା ବୋଉ ସୁତି ବଡ଼ ଝିଅ ଆଉ ତା ବାପା ତିନି ଜଣ ପାଇଁ ବାଢ଼ିଦେଲେ ଖାଇବେ, ଆଇଁଷ ପାଟିଗଲା ସେମାନେ, ଆଉ ଗୋବିନ୍ଦ ପିଟିକି ଅଲଗା ଦେଇଦେବେ, ସିଏ ବି ଆଇଁଷ ଖାଇବେ, କାହିଁକିନା ଆମେ ତ ଦିଆ ସମସ୍ତେ ଖାଇବୁ ନାହିଁ ଆଇଁଷ, ସେମାନେ ଜଣେ ଆଇଁଷ ଖାଇବେ, ତାଙ୍କୁ ଆଗ ବାଢ଼ିକି ଦେଇଦିଏ, ସେ ତିନି ଜଣଙ୍କୁ ଆଗ ଦେଇସାରେ ତାକୁ ଛୁଆଙ୍କ କଥା ପଛରେ ଦେଖିବେ। ଆଉ 2:00 ହେଲାଣି, ସେଠି ଥୋଇଥିଲି ତ
ତଳେ ଥୋଇଲାମ ସେ ଭାଗୁଛି। गुड इवनिंग फ्रेंड, ये आपण मानक देखा घंटा टाइम केतटा है 6:10 मुझे ये रेकर्डिंग करी कथी कि कथ किसी क्लीयर शुभ ना जमा से भयस रेकर्ड कर कहली आठ देखूँ ठाकुर फटो श्रीकृष्ण केमी गाय गाय क्षीर के पीछे माँ ये करा देखूँ बेडटा पूरा क्लीन कर देखिए बेडसीट नुआ तकिया खोल पूरा सजाड़ देटा आपण मन को सेयार कर देखी कि कथा जहाँ भी हो कि आपण मन को सुभि न था से मत भयस रेकर्ड कराला आईरा सब सजाड़ी थोड़ी बही खाता झीर मोर सब सफा सफी सब पूरा सफा सुतरा हो जाए घर टाइम झी आसला कौन से कहूला आईटा कि बहुत दिनिकार भिड मैंने आम दोल मेलन हो नाला आगुरी भिडटा यहाँ आगुरु दि चार दिन थी कौन रबार भिडियो आमर मेलन होता मंगलवार मैं दीदिन गोटे दिन दीदिन पूर्वर भिडियो मेलन दोल मेलन भी किसी भिडियो करना एत व्यस्त रही एक ना सी पड़े बड़कर घर को पड़े मा पु आए को मत बहुत मैंने एत कम पड़ा प्रेसर किसी भिडियो करें बहुत दिन है भी मुझे भिडियो करूना भिडियो बंद कर देती दीटा दीटा कि तीन टा कौन भिडियो अच्छी अपलोड करवाक भी अलसुआ हो जाए भिडियो किसी करें आठ देखूँ बारी आड़ को गली मन पड़गला छुआर सार्ट पैंट हरिका शुखी बारिपटे सेठ सन्ध्या अंधार हो गलानी से बारी आड़ गली देखते तारे के सारा सार्ट पैंट सब सुखी ताकू सब नहीं फोल कर रखी आठ आमर गाई ठिया होता धौली बोधे धला गाईटा बुड़ी गाई आ गए कला गाई दीजन जा बोधे ठिया होते हैं आप देखी दीटा तीन टा गाई आम ठिया होते हैं आप देखी कि सब कथी कि शुभलानी सब जगह गाई आस ठिया टी सला सब जाक सार्ट पैंट ने भी फोल्ड कर रखी झीर सब सुखी तकिया खोल आ सार्ट पैंट सुखी था कौन चुपुड़ा होवा होता ने सब दुआ सुखदेवी आ बहुत सारा सफा भी होगा कहीं मेलन अच्छे तपे माँ भी आसबे माँ को माँ टे आस सफा सुतरा ना सी बिगड़ती मानने खाली मानने बकर बकर सफा है सहीटा सफा है यहाँ सफा सुतरा टे ड्रेस फ्रेस भी तो मोर तो सफा हुए छुआ ड्रेस सब सप्ताह दु थर तीन थर सफा करा हुए सफा कर दे आसे बोली सेपट घर टा भी से क्या से घर टा जो रूम टा देखे से नुआ तकिया खोल पक आसबे क्या तीन चार दिन खंड रे कहली मेलन को आस रीव सी चार पाँच दिन रे सीमा झी सान भर झी सी भी आसो आठ दिन खंड होली होली दिन चार्ट बेलू जीव हरी सी भी रोब सेपिंगा सब ये भिडियोटा को आप मैंने फुल भाव व्वाच करूँ अदर जमा स्किप करूँ भिडियो जब पसंद आसे तो लाइक कर मुझ बहुत दिन आने भिडियो करूना कहीं मत बहुत अलस लगुच दिन ये जो गरम है मत गरम है मैंने मत जीवन नहीं एक्टिया रोषेवास कर पड़ता सब कम करा पड़ता आडियो कराया मतलब मुड हुए ना जमा भल लगे भिडियो दुटा तीन टा जहाँ अच्छे से आस्ते आस्ते पोस्ट करी मुझे भयस रेकर्ड कर सिकरपुर मैंने घर को आसवारी मुझे घर को आसली भारी आस दि चार दिन आसिक दु तीन तीन दिन आने आस रही कि भयस रेकर्ड करी कर मैंने छाड़ी बोली छाड़ पार नी पोस्ट करी आज जाए भिडटा पोस्ट कै भ्यू भी कमी जा बहुत भिडियो नगल डेली ये मेसीन में मुझे पकईली देखूँ सफा सफा तारे जो सुखीला नहीं आई स्पिन करने स्पिन कर सुखी थे पवन बाजी मैं 10-15 मिनट सुखीज ड्रेस हरिका से स्पिन करदे मो पिंडारे मोरी रूम सैड्रे दुआर मुह को सही वाशिंग मेसीन थोड़ी से प्लग अच्छे यही देखते मुझे मैंने स्पिन करते असुविधा हमको पड़े ये देख डबाटा रखी तर ड्रेन पाइप पाखे से पा फुल हम जगिकी ठिया से बाल्टी उजाड़ी फस
ଫୁଟାଫୁଟ ପାଣି ଫୁଲ୍ ହେଲେ ମାନେ ଉଜାଡ଼ିବାକୁ ପଡ଼ୁଛି। ଆଉ ତାର ପାଇପ୍ଟା ନାହିଁ ନା, ନହେଲେ ବାଥରୁମ୍ ପାଖରେ ଥୁଆ ହୁଏ, ସେଠି ପାଇପ୍ ଲଗାଇଦେଲେ ବେଶୀ ନିଏରେ ନହେଲେ ବାଥରୁମ୍କୁ ପକାଇ ଦିଏ, ପାଣିଟା ପଳାଇଯାଏ। ଆଉ ଏମିତିରେ ମୋର ସ୍ପିନ୍ କରାହେଉଛି, ମେସିନ୍ଟା ତ ସଫା ୱାଶ୍ କରିପାରୁନି, ଖାଲି ସ୍ପିନ୍ କରିବା ପାଇଁ ମେସିନ୍ଟା ଏଠି ଥୋଇଛି, ଜଲ୍ଦି ଶୁଖିବା ପାଇଁ ହେଲେ ମୋତେ। ଆଉ ଏଠି ଦେଖନ୍ତୁ, ସେଠି ସ୍ପିନ୍ କରିବାକୁ ସରିଗଲେ ଏଠି ଆସିଲି ରୋଷେଇ ଘରକୁ ଯାଉଛି। ଏଠି ବିଲେଇ ଦେଖନ୍ତୁ, ଆମର ଓରିଓ ଶୋଇଛି ପିଣ୍ଡରେ, ତା ସାଙ୍ଗେ ଟିକେ ଲାଗିଲି ତାକୁ ଟିକେ, ତା ସାଙ୍ଗରେ ଏଠି ବଡ଼ ଏଇ ପିତି ଏଠି ସାଇକେଲ ଲାଗୁଥିଲା ତାକୁ ପାଟିକାଲି। ଆଉ ତାପରେ ଯିବି ଶୁଖେଇ, ଦୁଆରେ ସବୁ ଶୁଖେଇଛି ଯେଉଁ, ଆଉ ଯାହା ଧରିକି ନେଇଛି ସେଗୁଡ଼ା ସବୁ ମିଶେଇ ଶୁଖେଇ ଦେବି। ଏଗୁଡ଼ା ସବୁ ସାର୍ଟ ପ୍ୟାଣ୍ଟ କ'ଣ ସବୁ ଅଳ୍ପ ଶୁଖେଇ ଦେଇଥିଲି, ଦେଖନ୍ତୁ କେତେ ସାରା ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇଛି, ଶୁଖେଇ ଯାଇଛି। ଆଉ ଏସବୁ ଶୁଖିଗଲା ପରେ ତାକୁ ଫୋଲ୍ଡ କରି ସବୁ ଯାହା ଯାହା ମାନେ ଇଏରେ ରଖିଦେଲେ ସେଠି କାମ ସରିଯିବ। ତାପରେ ରୁଟି ଡ୍ୟୁଟି, ରାତି ଆଉ ଟିକେ ବସିବି, ଟିକେ ରେଷ୍ଟ ନେଇକି ତାପରେ ଯିବି ରୁଟି କରିବା, ସେତେବେଳକୁ 9 ବାଜିବ। ବସ୍ ଉପରେ କଥା ହେଉଛି, ଟାଇମ୍ ହେଲାଣି 9:30, ମୁଁ ଏଇଟା ରୁଟି ବୋଉଙ୍କୁ କରିକି ଦେଲି, ଆଉ ଇଏ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଭାଇ 3 ଛୁଆ ଗଲେ, ଏଠି ଭୋଜି ଥିଲା ଗୋଟେ ଜନ୍ମଦିନ, ଖାଇଦେଇକି ଆଇଲେ। ବୋଉଙ୍କୁ 2 ରୁଟି କଲି, ଛୁଆମାନଙ୍କ ପାଇଁ ଚିନି ପଟା 2 କରିକି ସକାଳ ପାଇଁ ରଖିଲି, କାଲି ଏକ୍ଜାମ୍ ଯିବେ ଖାଇକି। ଆଉ ତା ବାପା କହିଲେ ମୋ ପାଇଁ ଗୋଟେ ରୁଟି କରିଥିଲୁ, ଗୋଟେ ରୁଟି ଗୋଟେ ପରଟା ତାଙ୍କ ପାଇଁ କରିକି ଥୋଇଲି। ଆଉ ମୁଁ କ'ଣ ଖାଇବି ରୁଟି, ମୋତେ ରାତିରେ ଟିକିଏ ଭଲ ଜିନିଷ ଖୋଜିବାକୁ ଇଚ୍ଛା ହେଲା, ଗୋଟେ ଅମୁଲର ଚିଜ୍ ଗୋଟେ ଥିଲା, ତା ଦେହରେ ରୁଟି କରିଦେଲି, ତା ଦେହରେ ଟିକିଏ ଟମାଟୋ ସସ୍ ପକାଇଦେଲି, ଆଉ କ୍ୟାପ୍ସିକମ୍ ଟମାଟୋ ପିଆଜ ଛୁଟିଆକି ଥିଲା ତାକୁ କାଟିକି ପକାଇ, ତା'ପରେ ଚିଜ୍ ପକାଇକି ତେଲ ପକାଇକି ବସାଇଦେଲି ରୁଟି, ରୁଟିରେ ପିଜା ହେଇଛି। ଆପଣ କୁହନ୍ତୁ କେମିତି ଲାଗୁଛି, ଆପଣମାନେ କେବେ ଖାଇଛନ୍ତି ନା ନାହିଁ କହିବେ, ଆଉ କେମିତି ଦେଖାଯାଉଛି ଲୁକ୍ଟା କହିବେ। ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା, ଦେଖିବା ଟେଷ୍ଟ କେମିତି ଆସୁଛି। ଫାର୍ଷ୍ଟ ଟାଇମ୍ ଏଇଟା କଲି ମୋ ପାଇଁକା, କିଛି ନାହିଁ, ଖାଲି ରୁଟି ଗୁଡ଼ା କରିଦେଲି, ତା ଦେହରେ ଟିକିଏ ଟମାଟୋ ସସ୍ ଗୋଟେ ପ୍ୟାକେଟ୍ ଥିଲା ଛୋଟିଆ, ସେଇଆକୁ ମାରିଦେଲି ସବୁବେଳେ, ତା ଦେହରେ ପିଆଜ ଟମାଟୋ 2 ପିଆଜ, ତାକୁ ଗୁଣୁଗୁଣୁ କାଟି ପକାଇଦେଲି, ଗୋଟେ ଛୋଟିଆ କ୍ୟାପ୍ସିକମ୍ ଥିଲା ତାକୁ ପକାଇଦେଲି, ଆଉ 2 ବିଲାତି ଗଛରେ ହେଇଛି ତ ତୋଳା ହେଇକି ଆସି ଥୁଆ ହେଇଛି ଛୋଟିଆ ବିଲାତିଟା ପକାଇକି, ତାପରେ ଚିଜ୍ କରିକି ପକାଇଦେଲି, ମୋର ହେଇଗଲା ଆଉ ପିଜା, ଆଉ ରୁଟି ପିଜା। ଆପଣମାନେ କେବେ ଖାଇଛନ୍ତି ନା ନାହିଁ ମୋତେ କମେଣ୍ଟ କରିବେ, ମୁଁ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ, ସେ ଛିଣ୍ଡୁ ନାହିଁ। ଟେଷ୍ଟି, ଫୁଲ୍ ଟେଷ୍ଟି ଅଛି। ଆପଣମାନେ ଥରେ ଏମିତି କରନ୍ତୁ, ଯଦି ଖାଇନଥିବେ କରିନଥିବେ କେବେ ଥରେ ଟ୍ରାଏ କରନ୍ତୁ ମୋତେ କହିବେ। ଭୁଷ୍କି ମୁଣ୍ଡରେ ପଶିଲା ଏ ରେସିପିଟା, ସୁପର ଡୁପର, ଏତେ କଷ୍ଟ କରିକି ମଇଦା ଚକୁଟି ଏଗୁଡ଼ା କାହିଁ କରିବ, ଖାଲି ସବୁ କଥା ପିଜାରେ ଯାହା ଯାହା ପଡ଼େ ସବୁ ରଖିଦେବ, ଏମିତି ରୁଟି କରିଦେବ, ଗ୍ୟାସରେ ତାୱାରେ ପକାଇଦେଲି, ସିମ୍ କରି ଘୋରାଇଦେଲି, ମୋର ହେଇଗଲା ପିଜା। ଏତେ ଟଙ୍କା ଦେଇକି କାହିଁ ଖର୍ଚ୍ଚ, ମଇଦା ଚକୁଟି ଏତେ ଟଙ୍କା ଦେଇକି କାହିଁ ଖାଇବ, ଶସ୍ତା ସୁନ୍ଦର ମଜବୁତ ମଇଦାଟା ଦେଲେ ଗ୍ୟାସ୍ ହେବ, ଅଟା ତ ଗ୍ୟାସ୍ ହେବନି, ଇଆଡ଼େ ସବୁଠାରୁ ଭଲ, ସବୁ କଥା ରଖୁଥିବ ଘରେ ଫ୍ରିଜ୍ରେ, ଛୁଆଙ୍କୁ ଏମିତି ସକାଳେ ଟିଫିନ୍ କରି ଦେଇଦେବ ଖାଇବାକୁ, ଆରାମସେ ଛୁଆ ଖାଇଦେବ। ଛୁଆ ଆରାମସେ ମନ ଖୁସି କରି ଖାଇଦେବେ, କିଛି କ୍ୟାଁ କିଛି ହେବେନି, ବାରିବେନି ଆଉ, ପିଜ୍ଜା ତ ପିଜ୍ଜା ହେଇଛି ଖା। ମୁଁ ଖାଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।